ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ। ନମସ୍କାର, ମୁଁ ହେଉଛି ପାଲା ଗାୟିକା ପ୍ରଭାତୀ ସ୍ୱାଇଁ। ମୋର ବିଷୟବସ୍ତୁ ମୁଁ ରଖିଛି, ପୁଅ କହୁଛି ମାଆକୁ, ବାପା ଡାକି କାହାକୁ। ଏ ଜଗତରେ ଆଜ୍ଞା ଭଗବାନ କେମିତି ଭକ୍ତକୁ ପରୀକ୍ଷା କରିଛନ୍ତି। ମୋର ଗାଇବା କହିବା କିଛି ଏବେ ଦୋଷ ତ୍ରୁଟି ଥାଏ, ହେ ମୋର ଜ୍ଞାନୀ କଦମ୍ବ, ଆପଣମାନେ ନିଜ ଗୁଣେ କ୍ଷମା କରିବି। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର। ଆ
ओम विश्वकर्ता विश्वपिता चिरचिन्मय सुंदर श्रीमन श्री श्री सत्यनारायण का विद्यार्थ है सर्वे बोल आनंद कबार हरि हरि बोला ସମସ୍ତ ଦେବାଦେବୀଙ୍କ ବିଦ୍ୟାର୍ଥ ସର୍ବେପଳାନନ୍ଦେ କବାର ହରି ହରି ବୋଲ ସମସ୍ତ ଗ୍ରାମବାସୀ ମାନଙ୍କର ଉପସ୍ଥିତ ପାଲାପ୍ରେମୀ ସଜ୍ଜନ ପଣ୍ଡିତ ମାନଙ୍କର ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ଭୋଗ ଫଳ ପ୍ରଦାନ କରନ୍ତୁ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ ଉପସ୍ଥିତ ମୋର ମାତୃତାଣିଆ ଭଗ୍ନିତାଣିଆ ଭକ୍ତିମତୀ ମା ଭଉଣୀ ମା ପାଲାର ଐତିହ୍ୟ ଚିରାଚରିତ କଥାକୁ ପାଠ୍ୟ କରି ଏହି ସତ୍ୟନାରାୟଣ ପାଲା କାର୍ଯ୍ୟକ୍ରମକୁ ଆମେ ଆଗକୁ ନେଇଯିବା ଆସ୍ଥାନ ଉପରେ ବିଦ୍ୟମାନ କରିଲେ ଗଣାଧି ପଞ୍ଚଦେବ ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ ପଞ୍ଚଦେବ ଏଇ ଗୁଣାଧି ପଞ୍ଚଦେବଙ୍କର ଆଶୀର୍ବାଦକୁ ପାଠ କରି ଏଇ ସତ୍ୟନାରାୟଣ ପାଲା କାର୍ଯ୍ୟକ୍ରମକୁ ଆମେ ଆଗକୁ ନେଇଯିବା ଏଇ ସତ୍ୟନାରାୟଣ ପାଲା ଆମେ କଣ ପାଇଁ କରିବା ଏଇ ଷୋଳ ପାଲା କଣ ପାଇଁ କରିବା ଜନ୍ମ ପାଲା କଣ ପାଇଁ କରିବା ଏଇ ଦୃଶ୍ୟମାନ ଜଗତରେ ପରିବର୍ତ୍ତନଶୀଳ ଦୁନିଆରେ ଯାହା କିଛି ଆମେ ଦେଖୁଛେ ସବୁ ହଉଛି ମିଥ୍ୟା ପ୍ରଭୁ ହେଲେ ସତ୍ୟ ଶଙ୍କରାଚାର୍ଯ୍ୟ କହିଥିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଏ ଜଗତରେ ପ୍ରଭୁ କେବଳ ସତ୍ୟ ଆଉ ଏ ଜଗତ ହଉଛି ମିଥ୍ୟା ସୁରେଶ କିପରି ନା ଆମର ପରିବର୍ତ୍ତନ ଅଛି ଏ ଜଗତର ପରିବର୍ତ୍ତନ ଅଛି ଏ ସଂସାରର ପରିବର୍ତ୍ତନ ଅଛି ଆମେ ଆଜି ଅଛନ୍ତି କାଲିକି ନଥିବା ସୁରେଶ ଆମର ସିନା ପରିବର୍ତ୍ତନ ଅଛି ହେଲେ ପ୍ରଭୁଙ୍କର ପରିବର୍ତ୍ତନ ନାହିଁ ପ୍ରଭୁ ଅନାଦି କାଳରୁ ଅଛନ୍ତି ଅନନ୍ତ କାଳ ପର୍ଯ୍ୟନ୍ତ ଏଇ ସତ୍ୟ ବଳରେ ଶୂନ୍ୟ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଆତ ଜାତ ହେଉଛନ୍ତି ଆଉ ଏଇ ସତ୍ୟ ବଳରେ
ମା ବସୁଧା କୁ ଧାରଣ କରିଛନ୍ତି ଅନନ୍ତ ବାସୁକୁ, ଆଉ ସମୟ ନାହିଁ, ଗାୟିକା ମୋତେ ଆସିଗଲେ ଆଗଲି।
Thank you.
बारी ओडसी बा बारी ओडसी न आउ कोड सी बा पल्ला ओडसी पल्ला ओडसी तम फ्रिज रे रखिबु साई दिगिरी भाजी खाइबो त भल लागियो से ओडसी कथा कहोनी आ केना रे पल्ला माध्यम रे जो ओडसी पतुटी गाते हा ओडसी केते केते कलाकार आमा पाई भाई गाई गाई जाई चंदी ए ओडसी संगीत कथा कहउछु जे संगीत ए ओडिसा रो गर्व एवं गौरव होला ए संगीत रे तु आमा अनुष्ठान रो विशिष्ट कंठशिल्पी गाई सुनो छन ताउछि निजो के से से होजनि भिकारी बळों को छात्र से के की से होजनि कनेस्टेबल कनेस्टेबल ना हाबिलदार आहा की सुंदरा सा Oh.
ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।